उपकूल ओडिशा और आखपाख अंचल सृष्टि वेलमार्क लो प्रेशर लघुचाप प्रभाव में राज्य में वर्षा जारी रही। राज्य 14 जिला को ऑरेंज और 7 जिला को येलो अलर्ट जारी करा जाय छि। 24 घंटे नवरंगपुर में सर्वाधिक 37.6 मिलीमीटर वर्षा रेकर्ड होई। कटक में 117.2, जाजपुर में 111.8 मिलीमीटर वर्षा, कोरापुट में 100.8, केन्द्रापड़ा में 100.2 मिलीमीटर वर्षा रेकर्ड होता बेले मालकानगिरी 98.5, कलाहांडी 88.7, ढेंकानाल 87.0 मिलीमीटर, जगत सिंहपुर 86.3, भद्रक 85.3, कंधमाल 71.3 मिलीमीटर वर्षा रेकर्ड करा जाय छि। समुद्र अशांत थिबारु मत्स्यजीवी को न जीवाई बारण कर प्रबल अति प्रबल वर्षा होगा नहीं आलर्ट जारी करणिपाग विभाग। सेपटे 23 तारीख सुधा बंगोपसगर आउ एक लघुचाप सृष्टि होगा संभावना थी बेले राज्य में बन्या परिस्थिति उपजा संभावना रही। बैतरणी और जलका नदी में जलस्तर वृद्धि पाता बेले आगक प्रबल वर्षार आशंका बन्यार आशंका 22 तारीख पुणि वर्षा बढ़िया नहीं पाणीपाग विभाग कहता बेले उत्तर उपकूल में अधिक वर्षा हो। राज्य में वर्षा नहीं प्रतिक्रिया रखिंट राजस्व मंत्री सुदाम मारंडी 10 जिला को रेड और 9 जिला को येलो वार्निंग जारी कर 5 जिले में 100 मिलीमीटर वर्षा रेकर्ड हो। तेरे वर्षा विशेष क्षयति होनी मालकानगिरी पा निष्कासित हो पार जमापड़ विभिन्न जिलार जिलापा सतर्क कराई दीजाई। मयूरभंज जिलार दुईज लोक भासी जा मंत्री से बुधेश्वर माझी मंगल मारंडी आज दुईज मृतदेह उद्धार हो। सारा ओडिशारे सबुआड़े वर्षा हमारे आशंका था विभिन्न आड़े वर्षा होती पांचटी डिस्ट्रिक्ट नुआपड़ा कटक जाजपुर कोरापुट केन्द्रापड़ा ये 100 मिलीमीटर वर्षा होती विभिन्न जगह वर्षा होती लोलैंड गुड जगह पाई राज्य विभिन्न अंचल जेहेतु बहुत वर्षा होती ब्लक में बहुत अधिक वर्षा होती तारी फल केतक अंचल तो वाटर लॉगिंग समस्या रही। तेरे आज 12 बेलू राज्य विभिन्न जगार वर्षा परिमाण बहुत कमी जाइए आशा करूँ ये परिस्थित खूब शीघ्र परिस्थितर उन्नति आसब आज अफ नाउ देर इज सेमती देखने कौन से बना परिस्थित ना जिला प्रशासन तीक्षण नजर रखिंट सजाग अच्छा यदि कौन सेमती परिस्थित उपजे ताले जहाँ कार्यक्रम कार्य लघुचाप जनित वर्षा जो भद्रक जिलार विभिन्न तलिया अंचल में वर्षा लगि रही। जमी रही जल बैतरणी नदी जलस्तर बढ़िवार लगी फल नदी तटवर्ती तलिया अंचल में लोकों चिंता बढ़ी। आखुआपदार बैतरणी नदी विपद संकेत 17.83 मीटर या बेले दिन 11 सुधा 17.70 मीटर उपर जल प्रवाहित हो। जिले में मोट 597 मिलीमीटर वर्षा होता बेले भंडारी पोखरी ब्लक में सर्वाधिक 178 मिलीमीटर वर्षा हो। लघुचाप वर्षा जो भद्रक भंडारी पोखरी ब्लक छतावर नामी धामनगर ब्लक नदी गां तिहिड़ी ब्लक कुबेरा बारुओ कापड़ा आदि पंचायत में वर्षा जल चाष जमि जमि रही। इरिगेशन सहित आज डिटेल आलोचना एवं दुई जन सीनियर अफसर को दुई ब्लॉक चार्ज रखा है पीडीडीआरटीओ को धामनगर पाई एवं सब कलेक्टर को रखा है भंडारी पोखर से माने गला काली क्षेत्र परिदर्शन कर आज बुलूं किंतु जैसे वर्षा होती बैतरण ऊपर मुंडे आम आशा करूँ केवल कंटी एस्केप जहाँ किसी पा जापे कि जो रेट्रे पा बढ़ुला बर्तमान टी से रेट्रे बढ़ुने कम रेट्रे बढ़ुच्च आम आशा करवा सेमती विशेष किसी क्षयति हम ना जी पा आसवर संभावना अच्छी बट आम टाइम टू टाइम अपडेट करूँ जिला प्रशासन तरफ तथा समस्त विभाग तरफ समस्त क्षेत्र अधिकारी जेकोसी परिस्थिति पाई सजग अच्छा। लघुचाप वर्षा में बेहाल बालेश्वर बढ़ुची जलका मथानी में जलका नदी जलस्तर विपद संकेत उपर प्रवाहित होती विपद संकेत 5.50 मीटर या बेले 6.62 मीटर रही जलस्तर जहाँ देखि नदी कूलिया लोके छानिया एवटे जलेश्वर एनएससीर 6 नंबर वार्ड्रे सृष्टि होती कृत्रिम बन्या परिस्थिति लक्ष्मणनाथ सीमांत प्राथमिक स्वास्थ्य केन्द्र भितर पशि पा
ମାଲକାନଗିରିରେ ପୁଣି ଲଗାଣ ବର୍ଷା। କାଲିମେଳା ବ୍ଲକ କାଙ୍ଗରକୋଣ୍ଡା ପୋଲ ଉପରେ ଆଣ୍ଠୁଏ ଉପରେ ପାଣି। ବର୍ଷା ଲାଗି ରହିଲେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସମ୍ଭାବନା ଅଛି। କାଲିମେଳା ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ପୁଣି ବିଚ୍ଛିନ୍ନ ହୋଇଛି କାଲିମେଳା ବ୍ଲକ କାଙ୍ଗରକୋଣ୍ଡା ଏଭି-96 ମହାରାଜାପଲ୍ଲୀ ପୋଲ ଉପରେ 2-3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଫଳରେ ଯୋଗାଯୋଗ ଠପ୍ ହୋଇଯାଇଛି। ପୋଲର ଉଭୟ ପାର୍ଶ୍ୱରେ ପୋଲିସ ବାନ୍ଧିଛି ଲାଲ ଫିତା। ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ପାପଡ଼ାହାଣ୍ଡି ବ୍ଲକରେ 280 ମିଲିମିଟର, ନବରଙ୍ଗପୁର ବ୍ଲକରେ 243 ମିଲିମିଟର ବର୍ଷା ହୋଇଛି। ନବରଙ୍ଗପୁର ସହରରେ ବର୍ଷା ଜଳ ନିଷ୍କାସିତ ହୋଇପାରୁନି, ଫଳରେ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଜଳ ପ୍ରବାହିତ ହେଉଛି। ଉମରକୋଟ ସହର ପାପଡ଼ାହାଣ୍ଡିରେ ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେବା ଦୃଶ୍ୟ ସାମ୍ନାକୁ ଆସିଛି। ଜିଲ୍ଲାର ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥିଲେ ବି ଲଗାତାର ବର୍ଷା ଲାଗି ରହିଲେ ଇନ୍ଦ୍ରାବତୀ ଓ ଭସ୍କେଲ ନଦୀରେ ବନ୍ୟା ଆସିବା ସମ୍ଭାବନା ରହିଛି। କଳାହାଣ୍ଡି ଜିଲ୍ଲାରେ ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି, ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧର୍ମଗଡ଼ ଭବାନୀପାଟଣା ଜାତୀୟ ରାଜପଥ ମୁଖ୍ୟ ରାସ୍ତା ବସୁର ଗାଁ ନିକଟରେ ହାଲେର ପୋଲ ଉପରେ ପ୍ରାୟ 3 ଫୁଟର ପାଣି ପ୍ରବାହିତ ହେଉଛି, ଫଳରେ ଧର୍ମଗଡ଼ ଜୁନାଗଡ଼ ଭବାନୀପାଟଣା ରାସ୍ତାରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ହାତୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି, କୂଳ ଲଙ୍ଘୁଛି ବନ୍ୟା ପାଣି। ବିରିପୁର ମାଟିଖାଲ ଗାଁ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ପିଲା ସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି। ବର୍ଷା ଯୋଗୁଁ ଫୁଲବାଣୀ ଅଞ୍ଚଳର ନଦୀ ଖଣ୍ଡି ସାହି ନିକଟ ଡ୍ୟାମ୍ରେ ଜଳସ୍ତର ବଢ଼ୁଛି। ଡାକପାଲ ଅଞ୍ଚଳର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପିଲା ସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଡାକପାଲ ଅଞ୍ଚଳରୁ କିଛି ଲୋକ ଫୁଲବାଣୀ ଆସିଥିବା ବେଳେ ବର୍ଷା ଯୋଗୁଁ ଘରକୁ ଫେରି ନପାରି ଅଟକି ଅଛନ୍ତି। ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି କେନ୍ଦ୍ରାପଡ଼ା ପୌରାଞ୍ଚଳ ଉପକଣ୍ଠ ଅଞ୍ଚଳ। ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବୁଧବାର ରାତିରୁ ଲାଗି ରହିଥିବା ପ୍ରବଳ ବର୍ଷା ଫଳରେ ବଉଳ ବିହାର, ନୟନ ବିହାର, ମହିପାଳ, ଜୟପୁରା, ରଣାପଡ଼ା ଅଞ୍ଚଳରେ ପାଣି ଜମିଛି। କିଛି ସ୍ଥାନରେ ଘରେ ବି ପାଣି ପଶିଛି, ଫଳରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ତରଫରୁ ପମ୍ପ ଲଗାଇ ବର୍ଷା ପାଣି ନିଷ୍କାସନ କରାଯାଉଛି। ଏବେ ବି ଅନେକ ଜାଗାରେ ରାସ୍ତାରେ ପାଣି ଜମି ରହିଛି। ଲଗାଣ ବର୍ଷାରେ ଢେଙ୍କାନାଳରେ ଫୁଲୁଛି ବ୍ରାହ୍ମଣୀ, ରାସ୍ତା ଉପରେ ଚାଲୁଛି ବନ୍ୟା ଜଳ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଉବୁଟୁବୁ ଢେଙ୍କାନାଳ ସହର ଗତକାଲିଠାରୁ ଲଗାଣ ବର୍ଷାରେ ସହରର ତଳିଆ ଅଞ୍ଚଳରେ ପାଣି ପଶିଛି। ଘରେ ଘରେ ନାକାବନ୍ଦୀ ଅବସ୍ଥାରେ ଟାଉନ୍ ପ୍ଲାନିଂ ଦକ୍ଷିଣକାଳୀ ହାଟ ରୋଡ଼ବାସୀ 16 ନମ୍ବର 20 ନମ୍ବର ୱାର୍ଡର ଅବସ୍ଥା ସଙ୍ଗେ ଜଳ ନିଷ୍କାସନ ପାଇଁ ପୌରପାଳିକା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଅସନ୍ତୋଷ ବଢ଼ୁଛି। ଦିଲ୍ଲୀ ଓ ଏନ୍ସିଆର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଜାରି। ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀ ଏନ୍ସିଆର ଅନେକ ଅଞ୍ଚଳ ଜଳାର୍ଣ୍ଣବ, ଫଳରେ ଟ୍ରାଫିକ୍ ଆଲର୍ଟ ଜାରି କରାଯାଇଛି। ଆଗକୁ ଦିଲ୍ଲୀ ସହ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଅଗଷ୍ଟ 23 ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବର୍ଷା ପାଣି ଜମି ରହିବାରୁ ଯାନବାହନ ଚଳାଚଳରେ ସମସ୍ୟା ଉପୁଜିଛି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ କିଲୋମିଟର ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପୁଣି ଇନ୍ଦୋର 1 ନମ୍ବର, କ୍ରମାଗତ 4ର୍ଥ ଥର ପାଇଁ ସ୍ୱଚ୍ଛ ସିଟି ତାଲିକାରେ ସ୍ଥାନ ପାଇଛି ଇନ୍ଦୋର। ପ୍ରକାଶ ପାଇଥିବା ସ୍ୱଚ୍ଛ ସର୍ବେକ୍ଷଣ 2020 ତାଲିକାରେ ସ୍ୱଚ୍ଛ 20ଟି ସିଟି ମଧ୍ୟରେ ଓଡ଼ିଶାର କୌଣସି ସହର ନାହିଁ। ଇନ୍ଦୋର ସବୁଠୁ ସ୍ୱଚ୍ଛ ସିଟି ଭାବେ ତାଲିକାର ପ୍ରଥମ ସ୍ଥାନରେ ଥିବାବେଳେ ଗୁଜରାଟ ଶିଳ୍ପାଞ୍ଚଳ ସହର ଦ୍ୱିତୀୟ ସ୍ୱଚ୍ଛ ସିଟି ଭାବେ ସ୍ଥାନ ପାଇଛି। ନବୀ ମୁମ୍ବାଇ ତୃତୀୟ ସ୍ୱଚ୍ଛ ସିଟି ଭାବେ ତାଲିକାରେ ରହିଛି। ସ୍ୱଚ୍ଛ ସର୍ବେକ୍ଷଣ 2020ରେ ବାରାଣାସୀ ସବୁଠୁ ସ୍ୱଚ୍ଛ ସହର ଭାବେ ତାଲିକାରେ ସ୍ଥାନ ପାଇଛି। ଅନ୍ୟପଟେ ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଓଡ଼ିଶାକୁ 2ଟି ଜାତୀୟ ପୁରସ୍କାର ମିଳିଛି। ଦ୍ରୁତ ଅଗ୍ରଗତି ରାଜ୍ୟ ଭାବେ ଓଡ଼ିଶାକୁ ମିଳିଛି ପୁରସ୍କାର। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ଲିକ୍ୱିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ସବୁଠୁ ଭଲ କରିଥିବାରୁ ସମଗ୍ର ଭାରତବର୍ଷରେ ଆମେ ସବୁଠୁ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଏ ସର୍ବେକ୍ଷଣରେ ସମଗ୍ର ଭାରତବର୍ଷରେ ଆଜି ଆମେ ନମ୍ବର 1 ହୋଇଛୁ, ଯେଉଁଥିରେ କି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ଗୋଟିଏ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାକୁ ସମ୍ମାନିତ କରିଛନ୍ତି। ଏବଂ ତା ସହିତ ମଧ୍ୟ ବରହମପୁର ସହରକୁ ମଧ୍ୟ ଗୋଟିଏ ଆୱାର୍ଡ଼ ଦିଆଯାଇଛି, ଯେଉଁ ଆୱାର୍ଡ଼ ହେଉଛି କି ଇନୋଭେସନ୍ ଆୱାର୍ଡ଼, ବେଷ୍ଟ ମିଡିୟମ ସିଟି ଇନ୍ ଇନୋଭେସନ୍ ଆଣ୍ଡ ବେଷ୍ଟ ପ୍ରାକ୍ଟିସେସ୍। ଗଣେଶ ପୂଜା ପାଳନ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଏହି ନିଷ୍ପତ୍ତି ନେବେ ସ୍ଥାନୀୟ ଅଧିକାରୀ ପ୍ରଶାସନ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସର୍ବସାଧାରଣରେ ପୂଜା ନ କରିବାକୁ ନିର୍ଦ୍ଦେଶ ଦେଇଥିଲା କମିଶନରେଟ୍ ପୋଲିସ। ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା।
ସରକାର ଭୁବନେଶ୍ୱର ମଧ୍ୟ ବିଧାୟକ ପୂଜା କରିବା ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ଜାରି କରିଛନ୍ତି 20 ତାରିଖରେ। ସୋ ସେଠି ପୂଜାର ଆମର ଯେଉଁ ମୂର୍ତ୍ତି ହୁଏ ତାକୁ କମେଇ ଦେଇଛନ୍ତି ହାଇଟ୍, ଲୋକ ଗ୍ୟାଦରିଂ ମଧ୍ୟ କମେଇ ଦେଇଛନ୍ତି। ସୋ ଆମେ ଭାବିବୁ ଯେଉଁ ଆଜି ରିପ୍ରେଜେଣ୍ଟେସନ୍ ଆମେ ଦେଉଛୁ ଅଥରିଟିକୁ, ସେଥିରେ ସବୁ ଜିନିଷ ମେନସନ୍ କରିବୁ, ସେଥିରେ ଲେଖିବୁ ଯେ ଆଜ୍ଞା ଏଇ ଏଇ ଜିନିଷ ମାନିବାକୁ ଆମେ ମଧ୍ୟ ପ୍ରସ୍ତୁତ। ଆପଣ 50 ଜଣ ଲୋକଙ୍କୁ ଆଲାଉ କରୁଛନ୍ତି ବାହାଘର ପାଇଁ, ଆପଣ 20 ଜଣ ଲୋକଙ୍କୁ ଆଲାଉ କରୁଛନ୍ତି ଫ୍ୟୁନେରାଲ୍ ସେରିମୋନି ପାଇଁ। ସୋ ଆଟ୍ ଦିସ୍ କଣ୍ଡିସନ୍ ଆପଣ ଆଲାଉ କରନ୍ତୁ। ଏବଂ ଆମେ ଗାଁର କଟକଟା ଗୋଟେ ହେଉଛି ମୁରବୀମାନଙ୍କୁ ନେଇକି ଚାଲିଛି, କଟକ ପୂଜା କମିଟିର କର୍ମକର୍ତ୍ତା ଏଇ ସମସ୍ତେ ଜିଲ୍ଲାପାଳ ଆଜି ଦେଖା କରିବେ, ତାଙ୍କୁ ରିପ୍ରେଜେଣ୍ଟେସନ୍ ଦେବେ, ତାଙ୍କ ସହିତ କନସଲ୍ଟ କରିବେ ଏବଂ ଆଇ ହୋପ୍ ଆଣ୍ଡ ଟ୍ରଷ୍ଟ ଜିଲ୍ଲାପାଳ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ନିଷ୍ପତ୍ତି ନେବେ। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କରୋନା ପଜିଟିଭ, ଏନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଧାୟକ। ସେ ସୁସ୍ଥ ଥିବା ସହ ଘରେ ସଙ୍ଗରୋଧରେ ଥିବା ଟ୍ୱିଟ୍ କରି ଜଣାଇଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ଅନୁରୋଧ କରିଛନ୍ତି ଅନନ୍ତ ନାରାୟଣ ଜେନା। ରାଜ୍ୟରେ ଆଉ 8 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମ ଜିଲ୍ଲାରେ ଆଜି ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ, ପୁରୀ, ଢେଙ୍କାନାଳ, ଖୋର୍ଦ୍ଧାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଆଜି 8 ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି ପାଇଛି। ଗଞ୍ଜାମର 4 ମୃତକଙ୍କ ବୟସ 82, 62, 57, 48। ସେମାନଙ୍କ ଭିତରୁ 3 ଜଣ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ, ଅନ୍ୟ ଜଣେ ମଧୁମେହରେ ପୀଡ଼ିତ ଥିଲେ। ଭୁବନେଶ୍ୱରର ମୃତକ ମଧୁମେହ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାବେଳେ ପୁରୀର ମୃତକ ଉଚ୍ଚ ରକ୍ତଚାପ ମଧୁମେହରେ ପୀଡ଼ିତ ଥିଲେ। ରାଜ୍ୟରେ ଦିନକରେ 2898 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1792, ଲୋକାଲ କେସ୍ 1106। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 70020କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ଆଜି ପୁଣି ସର୍ବାଧିକ 524 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 241, ନୟାଗଡ଼ରୁ 232, ଗଞ୍ଜାମରୁ 226, ବଲାଙ୍ଗୀରରୁ 173, ବାଲେଶ୍ୱରରୁ 140, କୋରାପୁଟରୁ 132, ଭଦ୍ରକରୁ 107, ରାୟଗଡ଼ାରୁ 105, ପୁରୀରୁ 104, ସୁନ୍ଦରଗଡ଼ରୁ 101 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକରେ 53478 କରୋନା ଟେଷ୍ଟ ହୋଇଛି। ଏଥିଭିତରୁ 47512 ଜଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। 5849 ଆର୍ଟିପିସିଆର୍, 117 ଟ୍ରିନର୍ ଟେଷ୍ଟ ହୋଇଛି। ଗଞ୍ଜାମରେ ସର୍ବାଧିକ 6546 କରୋନା ଟେଷ୍ଟ ହୋଇଥିବା ଜଣାପଡ଼ିଛି। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଥିବା ଲୋକଙ୍କର ପୁଣି ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଆଜିଠୁ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ। ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟାରେ ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି, ଆୟୁଷ ଡାକ୍ତର, ଅନ୍ୟ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ। ସୁସ୍ଥ ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯିବ। ସ୍ୱାସ୍ଥ୍ୟ ଯାଞ୍ଚ ବେଳେ କୌଣସି ବ୍ୟକ୍ତି ପୁଣି ସଂକ୍ରମଣ ଜଣାପଡ଼ିଲେ ସେମାନଙ୍କୁ କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତର କରାଯିବ। ଲୋକଙ୍କ ଥର୍ମାଲ୍ ସ୍କ୍ରିନିଂ, ଶରୀରର ତାପମାତ୍ରା ସହ ଅନ୍ୟ କୌଣସି ଲକ୍ଷଣ ନେଇ ଯାଞ୍ଚ କରାଯିବ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 53866କୁ ବୃଦ୍ଧି। 24 ଘଣ୍ଟାରେ କରୋନା ନେଲା 977ଙ୍କ ଜୀବନ। ଆଉ ଦିନକରେ 69652 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଦେଶରେ ଏଯାଏଁ ଚିହ୍ନଟ ହୋଇଛନ୍ତି ମୋଟ 28,36,925 କରୋନା ରୋଗୀ। ଭୁବନେଶ୍ୱର ଖଣ୍ଡଗିରିରୁ ଗିରଫ ହେଲେ 2 ଦେହ ଦଲାଲ। ହ୍ୱାଟ୍ସଆପ୍ ଓ ମୋବାଇଲ୍ରେ କଲ୍ କରି ଗ୍ରାହକ ଯୋଗାଡ଼ କରୁଥିଲେ ଉଭୟ। ୟୁନିଟ୍ 8ର ଅମର ସେନାପତି ଓ ଆସିକାର ମନୋଜ ଗୌଡ଼ ଗିରଫ। ଅନୁଗୁଳରୁ ଜଣେ ଗ୍ରାହକଙ୍କଠୁ ଲୁଟ୍ କରିଥିବା ହୁଣ୍ଡା ଗାଡ଼ିକୁ ଜବତ କରିଛି ପୋଲିସ। ନଦୀ ପାର ହେବା ବେଳେ ଭାସିଗଲା 2 ଯୁବକଙ୍କ ମୃତଦେହ, ଉଦ୍ଧାର ହୋଇଛି। ଗତକାଲି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଗଣ୍ଡଗୁହାଳି ଗାଁର 2 ଯୁବକ ଜମ୍ଭୀରା ନଦୀ ପାର ହେବା ବେଳେ ଭାସିଯାଇ ନିଖୋଜ ଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଗଣ୍ଡଗୁହାଳି ଗାଁର ବୁଦ୍ଧେଶ୍ୱର ମାଝି ବିରାମ ମାର୍ଣ୍ଡି। ଜମ୍ଭୀରା ନଦୀରୁ ହିଁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଏକ ସ୍ୱତନ୍ତ୍ର ବିମାନରେ ଓମାନରୁ ଭୁବନେଶ୍ୱର ଫେରିଛନ୍ତି ପ୍ରବାସୀ ଓଡ଼ିଶା। 180 ଓଡ଼ିଆ ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଗତକାଲି ମସ୍କଟରୁ ଏମାନେ ବାହାରିଥିଲେ। ଏନେଇ ସୂଚନା ଦେଇଛନ୍ତି ଓମାନରେ ଥିବା ପ୍ରବାସୀ ଓଡ଼ିଆ ସଂଗଠନ ସଦସ୍ୟ। ଓମାନରେ ଗତ ମାସେ ହେବ ପ୍ରବାସୀ ଓଡ଼ିଆ ବିଭିନ୍ନ ସମସ୍ୟା ଦେଇ ଗତି କରିଆସିଥିଲେ ଆଉ ଓଡ଼ିଶା ଫେରିବା ପରେ ରାଜ୍ୟ ସରକାରଙ୍କ ଅଧିକାରୀ ବିଭିନ୍ନ ସଂଗଠନ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରଶାସିତ ଜାମ୍ମୁ ଓ କାଶ୍ମୀରକୁ ନେଇ ସରକାରଙ୍କ ନିଷ୍ପତ୍ତି। ଜାମ୍ମୁ ଓ କାଶ୍ମୀରର 10,000 ଅର୍ଦ୍ଧସୈନିକ ବଳକୁ ଫେରାଇ ନେବାକୁ ଆଦେଶ। ଜାମ୍ମୁ ଓ କାଶ୍ମୀରର ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ ପରେ ଏ ନିଷ୍ପତ୍ତି ନେଇଛି ଗୃହ ମନ୍ତ୍ରଣାଳୟ। ସିଏପିଏଫ୍ର ନିୟୋଜିତ କରାଯିବା ପରେ ସମୀକ୍ଷା ପରେ ଏ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ଧାରା 370 ଉଚ୍ଛେଦ ପୂର୍ବରୁ ଜାମ୍ମୁ ଓ କାଶ୍ମୀରରେ ସୈନ୍ୟ ସଂଖ୍ୟା ବୃଦ୍ଧି କରାଯାଇଥିଲା, ଯେଉଁଥିରେ ସାମିଲ ଥିଲେ 100 ସିଏପିଏଫ୍ ଯବାନ। ଖୁବ୍ ଶୀଘ୍ର ସୁପ୍ରିମକୋର୍ଟରେ ଆରମ୍ଭ ହେବାକୁ ଯାଉଛି ପ୍ରତ୍ୟକ୍ଷ ଶୁଣାଣି, ଅର୍ଥାତ୍ ଭିସି ଜରିଆରେ ମୁହାଁମୁହିଁ ମାମଲାର ବିଚାର କରିବେ ଅଦାଲତ। ଏବେ ଏହା ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯିବ। ପ୍ରାୟ 4 ମାସରୁ ଅଧିକ ଦିନ ପରେ ଖୋଲିବାକୁ ଯାଉଛି କୋର୍ଟରୁମ୍। ଏହା ପୂର୍ବ ଭଳି ସ୍ୱାଭାବିକ ନ କରାଯାଇ କେତେକ ଗାଇଡ୍ଲାଇନ୍ ରଖାଯାଇଛି। ଅଗଷ୍ଟ 11ରେ ହୋଇଥିବା ବିଚାରପତିଙ୍କ ବୈଠକରେ ଏଭଳି ପରୀକ୍ଷାମୂଳକ କୋର୍ଟ ଆରମ୍ଭ ନେଇ ନିଷ୍ପତ୍ତି ହୋଇଛି।
ଫୁସ୍ଫୁସ୍ ସଂକ୍ରମଣ କାରଣରୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନ୍ନତି ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ୍ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଣବ ମୁଖାର୍ଜୀ ଏବେ ବି ଭେଣ୍ଟିଲେଟରରେ ଅଛନ୍ତି, କିନ୍ତୁ ପ୍ରଣବଙ୍କ ପୁଅ ତଥା ପୂର୍ବତନ ସାଂସଦ ଅଭିଜିତ ମୁଖାର୍ଜୀ କହିଥିଲେ ବାପଙ୍କଠାରେ ଉନ୍ନତିର ଲକ୍ଷଣ ଆସୁଛି। ଟ୍ୱିଟ୍ କରି ଅଭିଜିତ ଲେଖିଥିଲେ, ଲୋକଙ୍କ ଶୁଭେଚ୍ଛା ଓ ଡାକ୍ତରମାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ବିହାରରେ ଜଳପ୍ରଳୟ, ସବୁଠି ପାଣି ଆଉ ପାଣି, କିନ୍ତୁ ଏମିତି କିଛି ସ୍ଥାନ ଅଛି ଯେଉଁଠି ଏବେ ପାଣିର ଆବଶ୍ୟକତା ରହିଛି। ଜମୁଇର ଚାଷୀଙ୍କ ପାଇଁ ଏବେ ପାଣି ଦରକାର, ବର୍ଷା ଅଭାବରୁ ଏଠି ଚାଷ ନଷ୍ଟ ହେବାରେ ବସିଲାଣି। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏପଟେ ବିହାରର ଛପ୍ରାରେ ବର୍ଷା ଛାଡ଼ିଛି, କିନ୍ତୁ ଛାଡ଼ିନି ଦୁର୍ଦ୍ଦଶା। ବନ୍ୟା ପାଣି ବିଭିନ୍ନ ଅଞ୍ଚଳରେ ପଶିଥିବାରୁ ଲୋକେ ଅନେକ ସମସ୍ୟା ଭୋଗୁଛନ୍ତି। ବନ୍ୟା ପୀଡ଼ିତଙ୍କୁ ଜେଡିୟୁ ପକ୍ଷରୁ ସହାୟତା କରାଯାଇଛି, ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଉଛି। ବୈଶାଳୀର ଭଗବାନପୁରରେ ବାୟା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଫଳରେ ବିଭିନ୍ନ ଅଞ୍ଚଳରେ ପାଣି ପଶିଛି। ହଜାର ହଜାର ଲୋକେ ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରଭାବିତଙ୍କ ନିକଟରେ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ବାୟା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ସ୍ଥାନୀୟ ଅଞ୍ଚଳର ଚାଷ ଜମିରେ ପାଣି ମାଡ଼ିଯାଇଛି, ଫଳରେ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହେଉଛି। ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ଦରଭଙ୍ଗାରେ ପ୍ରଳୟ ରଚିଛି ବନ୍ୟା, ବନ୍ୟା ଯୋଗୁଁ ବିଶେଷ ପ୍ରଭାବିତ ହୋଇଛନ୍ତି ମତ୍ସ୍ୟଜୀବୀ। ସବୁଠି ପାଣି ଭରିଯିବା ଯୋଗୁଁ ମାଛଗୁଡ଼ିକ ବାହାରକୁ ଆସୁନାହାନ୍ତି, ମାଛ ଧରା ବନ୍ଦ ଥିବାରୁ ଜୀବିକା ଚିନ୍ତାରେ ମତ୍ସ୍ୟଜୀବୀ। ଗୋପାଳଗଞ୍ଜରେ ବନ୍ୟା ଯୋଗୁଁ ପ୍ରାୟ 4 ଲକ୍ଷ ଲୋକ ପ୍ରଭାବିତ, ଘରେ ଘରେ ପାଣି ପଶିବା ଯୋଗୁଁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। କ'ଣ ଖାଇବେ, କେମିତି ଚଳିବେ, ତାକୁ ନେଇ ଚିନ୍ତାରେ। ପ୍ରଶାସନର ସହାୟତା ପାଇଁ ଗୁହାରି କରିଛନ୍ତି ବନ୍ୟା ପୀଡ଼ିତ। ଜଳପ୍ରଳୟରୁ ବର୍ତ୍ତି ନାହାନ୍ତି ଭଗବାନ। ବିହାର ମୁଙ୍ଗେର ଶକ୍ତିପୀଠ ଚଣ୍ଡିକା ମନ୍ଦିରରେ ବନ୍ୟା ଜଳ, ମନ୍ଦିରର ମୁଖ୍ୟ ଗେଟ୍କୁ ବନ୍ଦ କରି ଦିଆଯାଇଛି, ମନ୍ଦିରରେ ପୂଜାର୍ଚ୍ଚନା ବି ବନ୍ଦ ରହିଛି। ଖଗଡ଼ିଆରେ ବଢ଼ିଲା ଗଙ୍ଗା ନଦୀର ଜଳସ୍ତର, ନଦୀରେ ପାଣି ବଢ଼ିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପାଣି ମାଡ଼ିଯାଇଛି, ଫଳରେ ବନ୍ୟା ଜଳରୁ ବର୍ତ୍ତି ପାରୁନାହାନ୍ତି ପଶୁପକ୍ଷୀ, ଜାତୀୟ ରାଜପଥ ଉପରେ ଆଶ୍ରୟ ନେଉଛନ୍ତି ବନ୍ୟା ପ୍ରଭାବିତ। ଖଗଡ଼ିଆରେ ବନ୍ୟା ପ୍ରଭାବିତଙ୍କୁ ଯୁବଶକ୍ତି କର୍ମକର୍ତ୍ତା ପକ୍ଷରୁ ସହାୟତା ପ୍ରଦାନ, ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଡ଼ିତଙ୍କୁ କୌଣସି ପ୍ରକାର ସହାୟତା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ମାତ୍ର 5 ସେକେଣ୍ଡରେ ବନ୍ୟା ପାଣିରେ ଧୋଇଗଲା ଘର, ବିହାର ବନ୍ୟାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଛପରାର ତରିଆ ଅଞ୍ଚଳର ଦୃଶ୍ୟ, ସୌଭାଗ୍ୟବଶତଃ ଯେଉଁଥିରେ ମୃତ୍ୟୁହତ ହୋଇନାହାନ୍ତି। ଘରର ଅବସ୍ଥାକୁ ଦେଖି ଏହାକୁ ପୂର୍ବରୁ ଖାଲି କରାଯାଇଥିଲା। ବିହାରରେ ବର୍ତ୍ତମାନ ଜାରି ରହିଛି ବନ୍ୟାର ପ୍ରକୋପ, 16 ଜିଲ୍ଲା ଏଥିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି, 80 ଲକ୍ଷ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଗଲପୁରରେ ଗଙ୍ଗା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି, ବନ୍ୟା ପୀଡ଼ିତଙ୍କ ଦୁଃଖ ବି ବଢ଼ୁଛି। ଘରେ ପାଣି ପଶିବା ଯୋଗୁଁ ଲୋକେ ଖାଦ୍ୟ ପାନୀୟରେ ଅସୁବିଧା ଉପୁଜିଛି, ପୀଡ଼ିତଙ୍କ ପରିବାରକୁ ଏଯାଏଁ ସରକାରୀ ସହାୟତା ମିଳୁନାହିଁ। ପାଟନାରେ ବି ବଢ଼ୁଛି ଗଙ୍ଗା ନଦୀ ଜଳସ୍ତର, ଜଳସ୍ତର ବଢ଼ୁଥିବାରୁ ସ୍ଥାନୀୟ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଜାଗ କରାଯାଇଛି। ମନ୍ତ୍ରୀ ସଞ୍ଜୟ ଝା ଗାନ୍ଧୀ ଘାଟ ନିକଟରେ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏଣିକି ସବୁ ସରକାରୀ ଓ ବ୍ୟାଙ୍କ ପରୀକ୍ଷା ପାଇଁ ଗୋଟିଏ ସାଧାରଣ ପରୀକ୍ଷା କରାଯିବ, ଏହାକୁ କୁହାଯିବ କମନ୍ ଏଲିଜିବିଲିଟି ଟେଷ୍ଟ। ଏହି ପରୀକ୍ଷା ପରିଚାଳନା ପାଇଁ ଗଠନ ହେବ ସ୍ୱତନ୍ତ୍ର ଜାତୀୟ ନିଯୁକ୍ତି ସଂସ୍ଥା। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଦେଇଛି ମଞ୍ଜୁରୀ। ଜାତୀୟ ନିଯୁକ୍ତି ସଂସ୍ଥା ପକ୍ଷରୁ ଗ୍ରୁପ୍ ବି ଓ ସି ବର୍ଗର କର୍ମଚାରୀ ଚୟନ ପାଇଁ କମନ୍ ଏଲିଜିବିଲିଟି ଟେଷ୍ଟ ଆୟୋଜନ କରାଯିବ। ଏନ୍ଆର୍ଏରେ ରେଳ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, ଏସ୍ଏସ୍ବି, ଆର୍ଆର୍ବି, ଆଇପିପିଏସ୍ ଆଦି ସଂସ୍ଥାର ପ୍ରତିନିଧି ରହିବେ। କେନ୍ଦ୍ର ସରକାର ଆଖୁର ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 10 ଟଙ୍କା ବୃଦ୍ଧି କରି 285 ଟଙ୍କା ଧାର୍ଯ୍ୟ କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆଖୁ ଚାଷୀ ଉପକୃତ ହେବେ। ପୂର୍ବରୁ କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟ ପକ୍ଷରୁ ଆଖୁର ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 275 ଟଙ୍କାରୁ 285କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଥିଲା। କୃଷି ମୂଲ୍ୟ ଓ ଦରଦାମ ଆୟୋଗ ପକ୍ଷରୁ ମଧ୍ୟ ସମାନ ସୁପାରିଶ କରାଯାଇଥିଲା। ରାଜସ୍ଥାନ କଂଗ୍ରେସ ବିବାଦର ସମାଧାନ ପାଇଁ ଗଠନ କରାଯାଇଛି କଂଗ୍ରେସ କମିଟି, ଯାହାକୁ ନେଇ ସଚିନ ପାଇଲଟ କହିଛନ୍ତି ଦଳରେ ସମନ୍ୱୟ ସହ କାମ ହେବ, କେଉଁ ବ୍ୟକ୍ତିକୁ କେଉଁଠାରେ ବ୍ୟବହାର କରାଯିବ ସେ ନେଇ ଦଳ ନିଷ୍ପତ୍ତି ନେବ, କମିଟି ଦଳର ସବୁ ପ୍ରସଙ୍ଗରେ ଆଲୋଚନା କରିବ। ଏଥିସହ ସେ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଦେଇଛନ୍ତି, ତାଙ୍କ ଦାବି ରକ୍ଷା କରି କମିଟି ଗଠନ କରିଛନ୍ତି ବୋଲି କହିଛନ୍ତି। ନକଲି ସାମ୍ବାଦିକ କହି ଗଞ୍ଜେଇ ଚାଲାଣ, ଚୋରା ଚାଲାଣ ହେଉଥିବା ବେଳେ ଜବତ ହେଲା 2 କ୍ୱିଣ୍ଟାଲର ଗଞ୍ଜେଇ। ଗଞ୍ଜାମ ଜିଲ୍ଲା କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ସଲାଗୁଡ଼ା ଗାଁରୁ ଜବତ ହୋଇଛି ଗଞ୍ଜେଇ। ଗଞ୍ଜେଇଙ୍କୁ ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ କାର୍ରେ ଚାଲାଣ କରାଯାଉଥିଲା, ତେବେ କାର୍ରେ ପ୍ରେସ୍ ଲେଖି 5 ଜଣ ଯୁବକ ଏହି ଗଞ୍ଜେଇ ଚାଲାଣ କରୁଥିଲେ। କାର୍ ଭିତରୁ 2 କ୍ୱିଣ୍ଟାଲ ଗଞ୍ଜେଇ ସହ 1,47,000 ନଗଦ ଟଙ୍କା ଜବତ କରାଯାଇଛି।
ଦୁବାଇରେ ଫସିଛନ୍ତି ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର 20 ଜଣ ଶ୍ରମିକ। 2 ବର୍ଷ ହେଲା ସେଠାରେ ଏକ କମ୍ପାନୀରେ କାମ କରୁଥିଲେ, କିନ୍ତୁ 4 ମାସ ହେବ ଠିକାଦାର ସେମାନଙ୍କୁ ଦରମା ଦେଇନଥିବା ଅଭିଯୋଗ ହୋଇଛି। ଶ୍ରମିକଙ୍କ ଏଟିଏମ୍ କାର୍ଡ ଓ ପାସ୍ପୋର୍ଟ ଠିକାଦାର ନେଇଯାଇଥିବା ଶ୍ରମିକ ଅଭିଯୋଗ କରିଛନ୍ତି। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ଶ୍ରମିକ। ଓଡ଼ିଶା ସରକାର ଓ ଦୁବାଇ ଓଡ଼ିଆଙ୍କ ସମାଜ କର୍ମକର୍ତ୍ତା ଅମୀୟ ବିଶ୍ୱାଳଙ୍କୁ ସେମାନେ ଅନୁରୋଧ କରିଛନ୍ତି। କରୋନା ପାଇଁ ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ମହାରାଷ୍ଟ୍ର ନାସିକର ଜଣେ ବ୍ୟକ୍ତି କରୋନାରୁ ରକ୍ଷା ପାଇବା ପାଇଁ ସୁନାର ଏକ ମାସ୍କ ତିଆରି କରିଛନ୍ତି, ଯାହାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ଏହି ବ୍ୟକ୍ତି ଗୋଲ୍ଡମ୍ୟାନ୍ ଭାବେ ଜଣାଶୁଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଉନାହାନ୍ତି ପ୍ରକୃତ ହିତାଧିକାରୀ। ବାସହୀନ ତଥା ଗରିବଙ୍କୁ ଏ ଯୋଜନାରେ ଘର ମିଳୁନଥିବା ବେଳେ ଧନୀ ଲୋକଙ୍କୁ ଲାଭ ମିଳୁଛି। ଏ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ। ବାବୁପାଲି ପଞ୍ଚାୟତର ହାଡ଼ୁ ପ୍ରଧାନଙ୍କ ନାଁ ଏସ୍ସିସିସି ତାଲିକାରେ ଥିଲେ ବି ଆଜି ଯାଏଁ ତାଙ୍କୁ ପକ୍କା ଘର ମିଳିନି। ହାଡ଼ୁ ପ୍ରଧାନଙ୍କ ସମେତ ଗାଁରେ ଏମିତି ଅନେକ ପରିବାର ଅଛନ୍ତି ଯାହାଙ୍କର ଘର ଦ୍ୱାର ନାହିଁ, ଚାଳ କୁଡ଼ିଆ ଘରେ ରହି ଜୀବନ ବିତାଉଛନ୍ତି, କିନ୍ତୁ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏକାଧିକ ଥର ସରକାରୀ ଘର ହାତେଇ ନେଇଥିବା ଅଭିଯୋଗ ହୋଇଛି। ଲକ୍ଡାଉନ୍ ବେଳେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସୁବର୍ଣ୍ଣପାଲି ଗାଁରେ ପ୍ରସ୍ତୁତ ହୋଇଛି ଏକ କ୍ଷୁଦ୍ର ଚଳଚ୍ଚିତ୍ର। ଚଳିତ ବର୍ଷ ମାଟ୍ରିକ୍ ପାସ୍ କରିଥିବା ପିଲାମାନେ ନିଜ ପ୍ରଚେଷ୍ଟାରେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ଭାରତୀୟ ସୈନିକ ପ୍ରତି ଥିବା ସମ୍ମାନ ଓ ଗର୍ବକୁ ଲୋକଲୋଚନକୁ ଆଣିଛନ୍ତି। ଏ ଫିଲ୍ମରେ ଜଣେ ଯବାନ କିପରି ନିଜର ପରିବାରକୁ ଛାଡ଼ି ଦେଶ ପାଇଁ ଲଢ଼ୁଛନ୍ତି ସେ ଦୃଶ୍ୟ ଦେଖିବାକୁ ମିଳିଛି। ନିଜ ସାଥୀମାନଙ୍କ ସହିତ କିଭଳି ଦେଶର ସୁରକ୍ଷା ପାଇଁ ଆତଙ୍କବାଦୀଙ୍କ ସହ ମୁକାବିଲା କରୁଛନ୍ତି ଏ ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଶେଷରେ ଜଣେ ଯବାନ ଆତଙ୍କବାଦୀଙ୍କ ସହ ଲଢ଼ି ଶହୀଦ ହେବା ପରେ ତାଙ୍କ ମର ଶରୀରକୁ ଶେଷ ସମ୍ମାନ ଜଣାଇ ପରିବାରକୁ ହସ୍ତାନ୍ତର କରାଯାଇଥିବା ଦେଖାଇଛନ୍ତି। ପୁରୀର ବଗଲା ଧର୍ମଶାଳାର ଜମି ବିକ୍ରିକୁ ନେଇ ଭକ୍ତଙ୍କ ଭିତରେ ପ୍ରତିକ୍ରିୟା। 110 ବର୍ଷ ଧରି ବଡ଼ଦାଣ୍ଡରେ ଥିବା ଧର୍ମଶାଳାକୁ ବ୍ୟବହାର କରିଆସୁଥିଲେ ଭକ୍ତ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ସମୁଦାୟ 2 ଏକର 574 ଡିସିମିଲ୍ ଜମିରୁ 340 ଡିସିମିଲ୍ ଜମିକୁ ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପରେ ବିସ୍ଥାପିତକୁ ଦିଆସରିଛି। ଏଠାରେ ପୂର୍ବରୁ ଥିବା ଭିତର ସେବାୟତ ନିଯୋଗଙ୍କ ସମେତ 6 ଜଣ ଲଜିଂ ମାଲିକଙ୍କୁ 340 ଡିସିମିଲ୍ ବିକ୍ରି କରିଦିଆଯାଇଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 76ତମ ଜନ୍ମଦିବସ। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ରେଡ୍କ୍ରସ୍ ରକ୍ତଭଣ୍ଡାରରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। କରୋନା ସମୟରେ ରକ୍ତ ଅଭାବକୁ ଦୂର କରିବା ପାଇଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଜିଲ୍ଲାର 8ଟି ବ୍ଲକର ଯୁବକ ଯୁବତୀ ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତଦାନ କରିଛନ୍ତି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ଦାନଗରୀରେ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ପୁରୁଷ ଓ ମହିଳା ସାମିଲ ହୋଇ ରକ୍ତଦାନ କରିଥିଲେ। ଏହି ଶିବିରରେ ପୂର୍ବତନ ସାଂସଦ ତଥା ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ସଂଯୋଜିକା ରୀତା ତରାଇ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରେ ସାର କଳାବଜାରୀ, ସରକାରୀ ସାର ମିଳୁନି, ବାଧ୍ୟ ହୋଇ ଲୋକେ 266 ଟଙ୍କାର ୟୁରିଆ ବସ୍ତାକୁ 350-400 ଟଙ୍କା ଦେଇ କିଣୁଛନ୍ତି, ଯାହାକୁ ନେଇ ଚାଷୀଙ୍କ ଭିତରେ ସୃଷ୍ଟି ହୋଇଛି ଅସନ୍ତୋଷ। ଜିଲ୍ଲାରେ ଚଳିତ ବର୍ଷ 1,38,000 ଚାଷ ଜମି ଭିତରୁ 94,678 ଏକର ଜମିରେ ଧାନ ଚାଷ ହୋଇଛି। 5ଟି ବ୍ଲକର ଚାଷ ଜମି ପାଇଁ 9,000 ମେଟ୍ରିକ୍ ଟନ୍ ୟୁରିଆ ଦରକାର, କିନ୍ତୁ ଜିଲ୍ଲାକୁ ଆସୁଛି 6,200 ମେଟ୍ରିକ୍ ଟନ୍। ସରକାରୀ ସାରର ସଙ୍କଟକୁ ଦେଖି ଅସାଧୁ ବ୍ୟବସାୟୀ ଦର ବଢ଼ାଇ ଦେଇଛନ୍ତି। ଉତ୍ତରାଞ୍ଚଳ ଉପକୂଳ ଓଡ଼ିଶା ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ୱେଲମାର୍କ ଲୋ ପ୍ରେସର। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟର 14 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଘଣ୍ଟାରେ ନବରଙ୍ଗପୁରରେ ସର୍ବାଧିକ 130.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। କଟକରେ 117.2, ଯାଜପୁରରେ 111.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୋରାପୁଟରେ 100.8, କେନ୍ଦ୍ରାପଡ଼ାରେ 100.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମାଲକାନଗିରିରେ 98.5, କଳାହାଣ୍ଡିରେ 88.7, ଢେଙ୍କାନାଳରେ 87.0 ମିଲିମିଟର ବର୍ଷା, ଜଗତସିଂହପୁରରେ 86.3, ଭଦ୍ରକରେ 85.3, କନ୍ଧମାଳରେ 71.3 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ, ନମସ୍କାର।